ରାତିରେ କେତେ ସୁନ୍ଦର ଦେଖାଯାଉଛି ମୋ ଫୁଲ। ଏଇଟା ସେବତୀଟା କେତେ ସୁନ୍ଦର ଦେଖାଯାଉଛି। ମନ୍ଦାର ତ ଫୁଟିନି। ଏଇଟା ଗୋଟେ ଭୁଟାନ ଟଗର ମୋର ଫୁଟିଛି। ଏସବୁ ଗଛ ମଉଳିଗଲାଣି। ଆଉ ଗୋଟେ ସବୁଠୁ ବହୁତ ବହୁତ ବଢ଼ିଆ କଥା ଦେଖନ୍ତୁ, ବହୁତ ଖୁସି ଲାଗୁଛି ଆଜି। ବ୍ରହ୍ମକମଳ ମୁଁ 2018 ମସିହାରୁ ଆଣିଥିଲି ଭୁବନେଶ୍ୱର। ମୋର ଜଣେ ବଡ଼ ଭଉଣୀ ଜୟନ୍ତୀ ଅପା ମୋତେ ଦେଇଥିଲେ। ମୋ ଭଉଣୀ, ମୋତେ ଆସିଲି ଛାଡ଼ିକି, ଘର ଛାଡ଼ିକି ଆସିଲି, ବାରଙ୍ଗ ଛାଡ଼ିକି ଆସିଲି, ମୋ ଭଉଣୀକି ଆଣିକି ଦେଇଥିଲି। ମୋ ଭଉଣୀ ତା ଛାତ ଉପରେ ରଖିଥିଲା ଆଉ ତାକୁ ସେ ବହୁତ ଯତ୍ନର ସହିତ ପାଣି ଦେଉଥିଲା ଆଉ ଧୂପ ଦୀପ ଦେଇ ପୂଜା କରୁଥିଲା। ତା ଘର ସବୁବେଳେ ଫୁଟେ। ସେଇଟା ହେଉଛି ମୂଳ ଗଛ, ଯେଉଁଟାକି ମୁଁ ଦେଖାଉଛି ଏନାକେ। ଏଇଟା ଦେଖନ୍ତୁ, ଏଇଟା ସେଇ ପ୍ରଥମ ଗଛ, ଯେଉଁଟାକି ମୋର ଏବେ ଏବେ ପୁଣି କଅଁଳିଛି। ମୋ ପ୍ରଥମ ଗଛ ଏଇଟା ମୁଁ ଆଣିଥିଲି, ଯେଉଁଟାକି ମୋତେ ଜୟନ୍ତୀ ବାପା ଦେଇଥିଲେ। ଆଉ ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ମୋର ଗୋଟେ ଛୋଟ କୁଡ଼ିଆ ଘରଟେ ତିଆରି କରିପାରିଛି, ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛି, ନିଜର ଗୋଟେ ବାସସ୍ଥାନ କରିପାରିଛି। ମୁଁ ଭଡ଼ା ଘରେ ରହୁଥିଲି ଆଉ ସେଇ ଘରର ଅଗଣାରେ ଆଜି ମୋର, ଆଜି ଦେଖନ୍ତୁ, ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେଉଁ ନୂଆ ଗଛ କରିଥିଲି, ସେଥିରେ ଆଜି ଗୋଟେ ବ୍ରହ୍ମକମଳ ଫୁଟିବାକୁ ଯାଉଛି। ଦେଖନ୍ତୁ, ସେ ଅଧା ଅଧା ଆସ୍ତେ ଆସ୍ତେ ଫୁଟିଲାଣି ଆଉ ସମ୍ପୂର୍ଣ୍ଣ ଫୁଟିଲେ ମୁଁ ତାକୁ ଆଜି ତୋଳିବି ଆଉ ମୋ ପ୍ରଭୁ ଜଗନ୍ନାଥକୁ ମୁଁ ଆଜି ଅର୍ପଣ କରିବି ବ୍ରହ୍ମକମଳ। ଦେଖନ୍ତୁ, ସେ ଆସ୍ତେ ଆସ୍ତେ ଫୁଟୁଛି। ସମ୍ପୂର୍ଣ୍ଣ ଫୁଟି ସାରିଲା ପରେ ମୁଁ ଆକୁ ତୋଳିବି। ମୋର ଏଠି ଅପରାଜିତା ଗଛ ବି ଲଗେଇଛି, ସେଥିରେ ବି ବହୁତ ଫୁଲ ଫୁଟୁଛି। ବହୁତ ଖୁସି ଲାଗୁଛି ମୋତେ ଆଜି। ଏଇ ଦିନଟାକୁ ମୁଁ ଅପେକ୍ଷା କରିଥିଲି, କେଉଁଦିନ ମୋ ଘରେ ଗୋଟେ ବ୍ରହ୍ମକମଳ ଫୁଟିବ। କୁହନ୍ତି ଏ ଦୁର୍ଲଭ ଫୁଲ ଆଉ ସମସ୍ତେ ବହୁତ ଆକୁ ଫୁଲକୁ ବହୁତ ଭଲ ପାଆନ୍ତି। ଠାକୁରଙ୍କ ଫୁଲ ବୋଲିକି ଜଗନ୍ନାଥଙ୍କର ପ୍ରିୟ ସିଏ। ତାଙ୍କ ନାଁ ବ୍ରହ୍ମକମଳ। ସେଥିପାଇଁ ଏ ପ୍ରଭୁ ଜଗନ୍ନାଥଙ୍କର ବହୁତ ପ୍ରିୟ। ସେଥିପାଇଁ ସମସ୍ତେ ଏ ଫୁଲଟାକୁ ବହୁତ ଭଲ ପାଆନ୍ତି ଆଉ ଭକ୍ତି ବି କରନ୍ତି। ତେଣୁ ତୋଳିଲା ବେଳେ ସମସ୍ତେ ଦୀପ, ଧୂପ, ହୁଳହୁଳି ଦେଇ ଏ ଫୁଲଟିକି ତୋଳନ୍ତି ଆଉ ପ୍ରଭୁ ଜଗନ୍ନାଥଙ୍କ ଉପରେ ଅର୍ପଣ କରନ୍ତି। ମୁଁ ଘରେ ଯେଉଁ ଜଗନ୍ନାଥ ସ୍ଥାପନା କରିଛି, ସେ ଜଗନ୍ନାଥଙ୍କୁ ମୁଁ ଆଜି ଅର୍ପଣ କରିବି। ମୋର ଆଜି ପ୍ରଥମ ଫୁଲ ମୋ ଅଗଣାରେ ଫୁଟିଛି। ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି। ଏତେ ଖୁସି ଲାଗୁଛି, ମାନେ କୁହନ୍ତୁନି, ଏତେ ଖୁସି ଲାଗୁଛି ଯେ 2018 ମସିହାରେ ଆଣିଥିବା ଯେଉଁ ଗଛ ଆଜି ମୋ ଘରେ, ମୋ ଅଗଣାରେ ଆଜି ଫୁଟିବାକୁ ଯାଉଛି। ମୋ ଅଗଣାରେ ଦେଖନ୍ତୁ, ମୋର ଗୋଟେ ଛୋଟିଆ ଘର। ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ ମୁଁ କରିଛି, କରିପାରିଛି। ମୋର ଗୋଟେ ଛୋଟିଆ କୁଡ଼ିଆ, ତା'ର ବାହାରଟା ମୁଁ ଦେଖାଉଛି। ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଖୁସି ଲାଗୁଛି ମୋତେ ଆଜି। ସତରେ ବହୁତ ଖୁସି। ହୃଦୟରୁ ମୁଁ ଜୟନ୍ତୀ ଅପାଙ୍କୁ ଧନ୍ୟବାଦ ଦେଉଛି ଆଉ ପ୍ରଣାମ କରୁଛି ଦୂରରୁ ଥାଇକି। ସେ ଆଶୀର୍ବାଦ କରନ୍ତୁ ମୋତେ।